ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଯାଜପୁରର ସାରୋଇ ପାହାଡ଼ ପାହାଡ଼ରୁ ଶହ ଶହ ଟ୍ରିପ୍ ମୋରମ ଉଠାଇ ଚାଲିଛି ରାସ୍ତା କାମ ବେଆଇନ ଭାବେ ବେଧଡ଼କ ଚାଲିଛି ମୋରମ ଉଠା କାହା ଇଙ୍ଗିତରେ ମୋରମ ଉଠା ହେଉଛି ଧର୍ମଶାଳାରେ ଲଘୁ ଖଣିଜ ଲୁଟ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବାବେଳେ ପୁଣି ସାମ୍ନାକୁ ଆସିଛି ମୋରମ ଲୁଟ୍ ବହୁ ବର୍ଷ ପୂର୍ବେ ସାରୋଇ ପାହାଡ଼ରୁ ଲୁଟ୍ ହେଉଥିଲା ମୋରମ ସେତେବେଳର ବିଜେଡି ସରକାର ପ୍ରୋତ୍ସାହନରେ ବେଧଡ଼କ ଚାଲିଥିଲା ଲୁଟ୍ କୋର୍ଟଙ୍କ ଲଗାମ ପରେ ବନ୍ଦ ହୋଇଥିଲା ମୋରମ ଲୁଟ୍ ଏବେ ପୁଣି ସବୁ ଜିମା ସାରୋଇ ପାହାଡ଼ରୁ ଚାଲିଛି ମୋରମ ଚୋରା ଚାଲାଣ ପାହାଡ଼ରୁ ଶହ ଶହ ଟ୍ରିପ୍ ମୋରମ ଉଠାଇ ରାସ୍ତା କାମରେ ବ୍ୟବହାର ହେଉଛି ଆର୍ଟିଆଇ ତଥ୍ୟ ମୁତାବକ 2023 ଜାନୁଆରୀ 1 ତାରିଖରୁ 2024 ଜୁନ 22 ତାରିଖ ପର୍ଯ୍ୟନ୍ତ କାହାରିକୁ ମାଟି ଓ ମୋରମ ଉତ୍ତୋଳନ ପାଇଁ ଅନୁମତି ନଥିଲା ଜଙ୍ଗଲ ବିଭାଗ ଅଧୀନରେ ଥିବା ସାରୋଇ ପାହାଡ଼ରୁ ମୋରମ ଲୁଟ୍ ପଛରେ କାହାର ହାତ ଅଛି ବୋଲି ପ୍ରଶ୍ନ ଉଠିଛି ବର୍ତ୍ତମାନ ଏ ଯେଉଁ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତହସିଲ ଅଫିସ୍ କହୁଛି ମୋରମ ଆଉ ମାଟିର କାହାକୁ ପରମିସନ୍ ଦିଆଯାଇନି କିନ୍ତୁ ଏଠୁ ହଜାର ହଜାରଟି ମୋରମ ଚୋରି ହୋଇଛି ଏବଂ କୋଟି କୋଟି ଟଙ୍କାର ଏଠି ବିଲ୍ କରିବା ପାଇଁ ବର୍ତ୍ତମାନ ପୂର୍ତ୍ତ ବିଭାଗ ଗୃହ ନିର୍ମାଣ ବିଭାଗ ବର୍ତ୍ତମାନ ଲାଗି ପଡ଼ିଛି ଗତ ସରକାର ସମୟରେ ଏଠାରେ ଏଇ ରାସ୍ତା ନିର୍ମାଣରେ ମୁଁ ଭାବୁଛି ପ୍ରାୟ 5 କୋଟି ଟଙ୍କାର ମୋରମ ଏଠାରୁ ଲୁଟ୍ ହୋଇଛି ଯାହାର ତଦନ୍ତ ସାପେକ୍ଷ ଯଦି ଏବଂ ଏ ରାସ୍ତା ଦେଖନ୍ତୁ ନିମ୍ନମାନର କେମିତି ଗୋଟେ ଛୋଟ ମାନେ କ'ଣ 8 mm ରୋଡ଼ରେ ତା'ର ପ୍ରୋଟେକ୍ସନ୍ ୱାଲ୍ ହେଉଛି ଏବଂ ଯେଉଁଥିରେ କି ତଳୁ ଗୋଟିଏ ଉପରକୁ ତିନିଟା କରି ଦେଇକରି ଯେଉଁ କରାଯାଉଛି ତା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଏହାକୁ ନେଇକରି ଆମେ କୋର୍ଟକୁ ଯିବୁ ଭିଜିଲାନ୍ସ ଇନକ୍ୱାରି ପାଇଁ ଆମେ କୋର୍ଟରେ ପ୍ରାର୍ଥନା କରିବୁ ଦରକାର ପଡ଼ିବ ଆମେ ହାଇକୋର୍ଟ କ'ଣ ଯେଉଁ ସ୍ତରକୁ ଯିବାକୁ ପଡ଼ିବ ଏଥିପାଇଁ ଆମେ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୁଏ ଥରେ ନଜର ପକାନ୍ତୁ ଏହି ଫଳକ ଉପରେ 2023 ଡିସେମ୍ବର 23 ତାରିଖରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତରେ ଶିଳାନ୍ୟାସ ହୋଇଥିଲା 22 କୋଟି ଟଙ୍କାର ରାସ୍ତା କାମ କରୁଥିବା ଠିକାଦାର ଚୁକ୍ତି ମୁତାବକ ମାଟି ଓ ମୋରମ ଅନୁମତି ନେଇ ଉଠାଇ ରାସ୍ତା କାମରେ ଲଗାଇବା କଥା କିନ୍ତୁ ସାରୋଇ ପାହାଡ଼ରୁ ବିନା ଅନୁମତିରେ ମୋରମ ଉଠାଇ ରାସ୍ତା କାମରେ ବ୍ୟବହାର କରାଯାଇଛି ସେପଟେ ନଜର ପକାନ୍ତୁ ରାସ୍ତା ପାର୍ଶ୍ୱରେ ଥିବା ଦେବାଲାକୁ ଏହାକୁ ଭଙ୍ଗାଯାଇ ପୁନଃ ନିର୍ମାଣ କରାଯାଇଛି କଂକ୍ରିଟ୍ ମଜବୁତ ପାଇଁ ବ୍ୟବହାର ହେଉଥିବା ରଡ଼ କେମିତି ବନ୍ଧା ଯାଇଛି ଯଦି ଏଭଳି ବନ୍ଧା ହୁଏ ତେବେ ଦେବାଲା ଖୁବ କମ୍ ଦିନ ମଧ୍ୟରେ ଭାଙ୍ଗିଯିବ ଏଭଳି ନିମ୍ନମାନର କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ ଏଇଟା ଯୋଜନା ଯେଉଁ ହେଇଛି ଯେଉଁ ପୂର୍ତ୍ତ ବିଭାଗ ଯେଉଁ ରାସ୍ତା ନିର୍ମାଣ କରାହେଉଛି 22 କୋଟି ଟଙ୍କାର ହେଉଛି ଏହାର ବ୍ୟୟ ଅଟକଳ କରାହେଇଛି କିନ୍ତୁ ଏ ଯୋଜନା ହେଉଛି ଚୋରା ମରମରେ ନିମ୍ନମାନର ରାସ୍ତା କିଭଳି ଭାବେ ନିର୍ମାଣ କରାଯାଇପାରିବ ଏ ନେଇ ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ଗୋଟେ ମେଳି ହୋଇଛି ଆପଣ ଯେମିତି ଦେଖିପାରୁଥିବେ ଇଏ ଯେଉଁ ହେଉଛି ପ୍ରୋଟେକ୍ସନ୍ ୱାଲ୍ ଯେଉଁ ଦେଇଛନ୍ତି ସେଠି ତଳୁ ଗୋଟିଏ ରଡ଼ ବାହାରିଛି ସେ ରଡ଼ରେ ୱେଲ୍ଡିଂ ମରା ହୋଇକି ପୁଣି ତାକୁ 2 ଇଏ ଷ୍ଟ୍ରକ୍ଚର୍ କରାହେଇକି ତାକୁ କଂକ୍ରିଟ୍ କରାହେଉଛି ଯେଉଁ କଂକ୍ରିଟ୍ କରାହେଉଛି ସେ କଂକ୍ରିଟ୍ ବି ନିମ୍ନମାନର ନିଶ୍ଚିତ ଭାବରେ ଇଏ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର ନହେଲେ ଆଗାମୀ ଦିନରେ ଏହା ରାଜରାସ୍ତାକୁ ଯିବାକୁ ଡେରି ଲାଗିବନି ଏଠି ଦେଖନ୍ତୁ ଏଠି ବିଜେଡି ଦଳର ତଥାକଥିତ ଯେଉଁମାନେ ମାଫିଆ ରହିଲେ ଚୋର ଟାଉଟର ଦଲାଲ ଯେଉଁମାନେ ରହିଲେ ସେମାନେ ନିକଟ ଅତୀତ ଦେଖନ୍ତୁ ଏଠି ଗୋଟେ 22 କୋଟି ଟଙ୍କାରେ ଆପଣଙ୍କର ସାରିରୁ ହରଦାସପୁର ରାସ୍ତା ତିଆରି ହେଉଛି ରଡ଼ ଦିଆଯାଉନି ଏଠି ଅଭିଯୋଗ କିଏ ମଧ୍ୟ ପୂର୍ବରୁ ବୋଧେ କରିଛି ଅଭିଯୋଗ ଉପରେ ଏଇଟା ଭଙ୍ଗା ହେଇଛି ବର୍ତ୍ତମାନ ସେ ରଡ଼ରୁ ୱେଲ୍ଡିଂ ମରାଯାଉଛି ତା ମାନେ ଏଠି ଜଣାପଡ଼ିଲା ମୂଳ ମଜବୁତ ନାହିଁ ଅଗ ଏଠି ମଜବୁତ କେମିତି ହେବ ଯେଉଁଠି ଆଜ୍ଞା ଟ୍ରିପେ 2 ଟ୍ରିପ୍ ମାଟି ଜମିରେ ଢାଳିଲେ ଏଠି କେସ୍ ହେଉଛି ଏଠି କିନ୍ତୁ ହଜାର ହଜାର କୋଟି ଟଙ୍କାରେ ଦେଖନ୍ତୁ ପାହାଡ଼ରୁ ମହରମ ତଡ଼ାକି ରାସ୍ତା କାର୍ଯ୍ୟରେ ବ୍ୟବହୃତ ହେଉଛି ଯେଉଁଠି ନିକଟ ଅତୀତରେ ନିଜେ ତହସିଲଦାର ନିଜ ମୁହଁରେ ମାନିଛନ୍ତି ସୂଚନା ଅଧିକାର ଆଇନ ବଳରେ ଯେ ତହସିଲଦାର ପକ୍ଷରୁ ଯେଉଁ ଆମକୁ ନୋଟିସ୍ ମଧ୍ୟ କରାଯାଇଥିଲା ବା ତହସିଲ ପକ୍ଷରୁ ଗୋଟେ ବିଜ୍ଞପ୍ତି ମରାହେଇଛି ଦେଖିବେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେ ଗୋଟିଏ ଟ୍ରିପ୍ ମାଟି କିମ୍ବା ଗୋଟିଏ ଟ୍ରିପ୍ ମହରମ କାହାକୁ ବି ସୂଚନା ଅଧିକାର ଆଇନ ବଳରେ ଯିଏ ମାଗିଲେ ତାକୁ ଦେଉଛନ୍ତି ଏଠି କାହାକୁ ଅନୁମତି ନାହିଁ କିନ୍ତୁ ଏଠି କେମିତି ଆର୍ଏନ୍ବି ତରଫରୁ ଏଠି କେମିତି ବ୍ୟବହୃତ ହେଉଛି ରାସ୍ତା ନିର୍ମାଣରେ ବ୍ୟବହୃତ ବେଆଇନ ମାଟି ଓ ମୋରମ ସହିତ ନିମ୍ନମାନର କାମକୁ ବିରୋଧ ପରେ କେତେବେଳେ ତତ୍ପର ଦେଖାଉଛି ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ତାହା ଦେଖିବାକୁ ବାକି ରହିଲା ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ